ଆମିଷ ଅନିଶତକୁ ନେଇ ବଢ଼ିଲା ବିବାଦ। ୱେବ୍ ସିରିଜ୍ ନିର୍ମାଣକୁ ନେଇ ଅଞ୍ଜନା ମିଶ୍ରଙ୍କ କ୍ଷୋଭ। ୱେବ୍ ସିରିଜ୍ ବିଷୟରେ କିଛି ଜାଣିନଥିବା କହିଲେ ଅଞ୍ଜନା। ତାଙ୍କ ବିନା ଅନୁମତିରେ ନିର୍ମାଣ ହେଉଥିବା ଅଭିଯୋଗ। ଓଟିଟି ପ୍ଲାଟଫର୍ମରେ ନିର୍ମାଣ ହେବାକୁ ଥିବା ୱେବ୍ ସିରିଜ୍କୁ ନେଇ ଅଞ୍ଜନା ମିଶ୍ରଙ୍କ କ୍ଷୋଭ। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ରଙ୍କ ଜୀବନକୁ ନେଇ ଏହି ୱେବ୍ ସିରିଜ୍ ନିର୍ମାଣ ହେଉଥିବା ଖବର ପ୍ରକାଶ ପରେ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଜନା। କହିଛନ୍ତି ତାଙ୍କୁ ଏ ସମ୍ପର୍କରେ କେହି କିଛି ଜଣାଇ ନାହାନ୍ତି। ତାଙ୍କ ବିନା ଅନୁମତିରେ ତାଙ୍କ କାହାଣୀକୁ ନେଇ ୱେବ୍ ସିରିଜ୍ ବାରଙ୍ଗ 1999 ନିର୍ମାଣ ହେଉଛି। ବାରଙ୍ଗ 1999 ଟ୍ୟାଗ୍ଲାଇନ୍ ରହିଛି ଏ ଓମେନ୍ସ ଫାଇଟ୍ ଚେଞ୍ଜଡ୍ ଓଡ଼ିଶା ପଲିଟିକ୍ସ ଫର୍ ଏଭର। 9 ଏପିସୋଡ୍ରେ ପୁରା ଘଟଣା ପ୍ରସ୍ତୁତ କରାଯାଉଥିବା ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଏମିତିକି କାହାଣୀକୁ ବାସ୍ତବ ରୂପ ଦେବାକୁ ଘଟଣା ଘଟିଥିବା ସ୍ଥାନରେ ସୁଟିଂ କରାଯାଉଥିବା ଖବର ପ୍ରକାଶ ପାଇଛି। ନାଇଁ ମୁଁ ପୁରା ସକ୍ ହେଇଗଲି ସକାଳେ ପଢ଼ିକିରି, ମୋ ପାଖେ କିଛି ଇନଫର୍ମେସନ୍ ନଥିଲା। ପ୍ରେସ୍ ଥ୍ରୁରେ ମୁଁ ତାଙ୍କୁ ୱାର୍ନ କରିବାକୁ ଚେଷ୍ଟା କରୁଛି ସେମିତି କିଛି ନ କରନ୍ତୁ। ମୁଁ ଯାହା ନ୍ୟୁଜ୍ ପେପର୍ରେ ପଢ଼ିଲି କି ସେମାନେ ଗୋଟେ ମୁଭି ପ୍ଲାନ୍ କରୁଛନ୍ତି ମୋ ଲାଇଫ୍ ଉପରେ ଓଟିଟି ପ୍ଲାଟଫର୍ମ ୱେବ୍ ସିରିଜ୍ରେ। ଏକ ଅକ୍ଷୟ ପରିଚା କହିଛନ୍ତି ଏହା ଏକ କାଳ୍ପନିକ କାହାଣୀ, କୌଣସି ବ୍ୟକ୍ତିବିଶେଷଙ୍କୁ ନେଇ ଏହି ୱେବ୍ ସିରିଜ୍ ହୋଇନାହିଁ। ଲୋକଙ୍କର କିପରି ପୋଲିସ ଓ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ରହିବ ତାହା ଏହି ୱେବ୍ ସିରିଜ୍ରେ ଦେଖାଯାଇଛି। ଏହି ଫିଲ୍ମ ଥ୍ରୁରେ ଦେଖା ହେଉଛି ଯେ ଲୋକଙ୍କର ଫେଥ୍ ଅନ୍ ଜୁଡିସିଆରି, ଲୋକଙ୍କର ଫେଥ୍ ଅନ୍ ପୋଲିସ। ତେଣୁ ନମସ୍ୟ ଶ୍ରୀମତୀ ଅଞ୍ଜନା ମିଶ୍ର, ସେ ବି ଯେତେବେଳେ ଦେଖିବେ ସେ ବି ଜାଣିବେ ଯେ କ'ଣ ଏଇଟା ଦେଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଆକ୍ଚୁଆଲି ଖାଲି ଜଜମେଣ୍ଟ ଶୁଣି ଦେଇକିରି ଗୋଟେ ପୋଷ୍ଟର ଦେଖି କୌଣସି ପ୍ରକାର ଜଜମେଣ୍ଟ କରିବା ଉଚିତ ନୁହେଁ, ଦେଖନ୍ତୁ। ବାରଙ୍ଗ 1999କୁ ନେଇ ବିବାଦ ବଢ଼ିଥିବା ବେଳେ ଏହା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ନା ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସତ୍ରପା ସାମନ୍ତରାୟ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।